ହ୍ୟାଲୋ ଦୋସ୍ତ, ମୁଁ ଅଶୋକ। ନଲେଜ ଓଡ଼ିଆର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବୁଲିଯିବା କଟକ ଜିଲ୍ଲା ଅନ୍ତର୍ଗତ ଏକ ପବିତ୍ର ଶିବ ମନ୍ଦିରକୁ। ତେବେ ଚାଲନ୍ତୁ, ଆମ ଯାତ୍ରାକୁ ଆରମ୍ଭ କରିବା। ଓଡ଼ିଶାର 30ଟି ଯାକ ଜିଲ୍ଲା ମଧ୍ୟରୁ କଟକ ଏକ ଐତିହାସିକ ଓ ପୁରାତନ ଜିଲ୍ଲା ଅଟେ। ଏହି ଜିଲ୍ଲାର ପ୍ରାକୃତିକ ବାତାବରଣ ଓ ସୁନ୍ଦର ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏହି ଜିଲ୍ଲାରେ ଏମିତି ଗୁଡ଼ିଏ ସୁନ୍ଦର ଓ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କଲା ଭଳି ପର୍ଯ୍ୟଟନସ୍ଥଳୀମାନ ରହିଅଛି, ଯାହା ଏବେ ମଧ୍ୟ ସେତେଟା ଲୋକଲୋଚନକୁ ଆସିନାହିଁ। ଆମର ପ୍ରୟାସ ଏମିତି ପବିତ୍ର ଓ ସୁନ୍ଦର ସ୍ଥାନଗୁଡ଼ିକ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ। ଆଜି ଆମେ ବୁଲିଯିବା ସେମିତି ଏକ ସୁନ୍ଦର ଓ ପବିତ୍ର ସ୍ଥାନକୁ, ଯାହାର ନାମ ହେଉଛି ଶ୍ରୀ ସିଂହନାଥ ପୀଠ। ଏହା କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଶଙ୍ଖାମେରି ଗ୍ରାମରେ ଅବସ୍ଥିତ। ଏହି ଶଙ୍ଖାମେରି ଗ୍ରାମଟି ବଡ଼ମ୍ବା ଗଡ଼ଜାତର ପ୍ରଥମ ଗ୍ରାମ ଅଟେ। ବଡ଼ମ୍ବାର ପ୍ରଥମ ରାଜା ହଟ୍ଟକିଶୋର 1305 ଏଡ଼ିରେ ଯେତେବେଳେ ବଡ଼ମ୍ବା ଗଡ଼ ନିର୍ମାଣ କରିଥିଲେ, ସେତେବେଳେ ସେ ଏହି ଗ୍ରାମଟିକୁ ନିର୍ମାଣ କରିଥିଲେ। ଏହି ସ୍ୱପ୍ନେଶ୍ୱର ଦେବ ମନ୍ଦିରକୁ ବଡ଼ମ୍ବା ଗଡ଼ଜାତର ରାଜା ବଳଭଦ୍ର ମଙ୍ଗରାଜ ନିର୍ମାଣ କରିଥିଲେ। ତାଙ୍କର ଶାସନ କାଳ ଥିଲା 1690 ଏଡ଼ିରୁ 1734 ଏଡ଼ି। ନିର୍ଦ୍ଦିଷ୍ଟ ନୀତି ନିର୍ଘଣ୍ଟ ଅନୁଯାୟୀ ପ୍ରଭୁ ସ୍ୱପ୍ନେଶ୍ୱର ଦେବଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତି ସୋମବାର ଦିନ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଏହି ସ୍ଥାନରେ ପ୍ରବଳ ଭିଡ଼ ହୋଇଥାଏ। ଶ୍ରାବଣ ମାସ ଆସୁ ଆସୁ ବୋଲବମ୍ ଭକ୍ତ ବା କାଉଡ଼ିଆମାନେ ଜଳଲାଗି କରିବା ପାଇଁ ଏଠାରେ ଆସି ଭିଡ଼ ହୋଇଥାନ୍ତି ଓ ନିଜ ନିଜର ମାନସିକ ପୂରଣ କରିଥାନ୍ତି। ଲୋକକଥା ଅନୁଯାୟୀ, ଯାହାକୁ ସାପ କାମୁଡ଼ିଥାଏ, ସେ ଏହି ମନ୍ଦିରରେ ଶରଣ ନେଲେ ବିଷମୁକ୍ତ ହୋଇଥାଏ। ପ୍ରତିବର୍ଷ ଜାଗର ଦିନ ଏହି ସ୍ଥାନରେ ଏକ ବିଶାଳ ମହୋତ୍ସବ ହୋଇଥାଏ। ଏଠାକୁ ସ୍ଥାନୀୟ ଅଞ୍ଚଳର ଶିବଭକ୍ତମାନେ ଜାଗର ଜାଳିବା ପାଇଁ ଛୁଟି ଆସିଥାନ୍ତି। ଏଭଳି ଭାବେ ସାରା ବର୍ଷ ଏଠାକୁ ଏମିତି ଭକ୍ତମାନଙ୍କର ସମାଗମ ହୋଇଥାଏ। ଏହି ମନ୍ଦିରଟି କଟକ ସହରଠାରୁ 81 କିଲୋମିଟର ଦୂରରେ ଓ ବଡ଼ମ୍ବା ଟାଉନ୍ ଠାରୁ 6 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନର ପ୍ରାକୃତିକ ପରିବେଶ ଆପଣମାନଙ୍କୁ ନିଶ୍ଚୟ ଆକୃଷ୍ଟ କରିବ। ଏହି ମନ୍ଦିରଟି ମହାନଦୀ କୂଳରେ ଥିବା ଏକ ପାହାଡ଼ ଉପରେ ଅବସ୍ଥିତ। ଏହାର ଆଖପାଖରେ ଅନେକ ଗୁଡ଼ିଏ ଟୁରିଷ୍ଟ ପ୍ଲେସ୍ ମାନ ରହିଅଛି, ଯେମିତିକି ଏହାର 3 କିଲୋମିଟର ଦୂରରେ ରାମନାଥ ଓ ଏହାର 4 କିଲୋମିଟର ଦୂରରେ ସିଂହନାଥ, ଏହାର 8 କିଲୋମିଟର ଦୂରରେ ଭଟ୍ଟାରିକା ଆଦି ପବିତ୍ର ସ୍ଥାନମାନ ରହିଅଛି। ଆପଣ ଏହି ମନ୍ଦିର ଗୁଡ଼ିକୁ ମଧ୍ୟ ଦର୍ଶନ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ଥାନୀୟ ଅଞ୍ଚଳରେ ଏହିଭଳି କିଛି ମନ୍ଦିରମାନ ରହିଅଛି, ସେହି ସ୍ଥାନ ବିଷୟରେ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆମେ ଆଗାମୀ ଭିଡ଼ିଓ ସେହି ସ୍ଥାନକୁ ନେଇ ତିଆରି କରିବା ପାଇଁ ଚେଷ୍ଟା କରିବୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ପସନ୍ଦ ନ ଆସିଛି, ତେବେ ଡିସଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଲେଖନ୍ତୁ କାହିଁକି ପସନ୍ଦ ଆସିଲାନି। ଧନ୍ୟବାଦ।